ବାତ୍ୟା ଦାନା ଆସିଛି ଯାଇଛି, କିଛି ଜାଗାରେ ଅନେକ କ୍ଷତି କରିଛି। ଏସବୁ ଭିତରେ ଯେଉଁମାନେ କାର୍ଯ୍ୟ କରୁଥିଲେ, ବିଭିନ୍ନ ବିଭାଗ କାମ କରୁଥିଲେ, ସେଥିରୁ ମେଡ଼ିକାଲ ବିଭାଗର ଗୁରୁ ଦାୟିତ୍ୱ ଥିଲା। କାହିଁକିନା ପୂର୍ବରୁ ରୋଗୀଙ୍କି ମେଡ଼ିକାଲ ଆଣିବା, ବାତ୍ୟା ସମୟରେ ଉଦ୍ଧାର କରିବା, ବାତ୍ୟା ସମୟରେ ଯେଉଁମାନେ କ୍ଷତି ହେଲେ ସେମାନଙ୍କୁ ଉଦ୍ଧାର କରିବା, ସେସବୁ କାମ ଥିଲା। ତେଣୁ 108ରେ କଲ୍ ଆସିଥିଲା ଯେ ଗଛ ପଡ଼ିଗଲା ଏବଂ ଜଣେ ମହିଳା ସିରିୟସ୍ ଅଛନ୍ତି। ଉଦ୍ଧାର ପାଇଁ 108ର ଟିମ୍ ଯାଇଥିଲେ। ଆମ ସହିତ ଅଛନ୍ତି ମାନସ ମଲ୍ଲିକ, ଯିଏ ପାଖାପାଖି 500 ମିଟର ଜଣେ ମହିଳାଙ୍କୁ ବର୍ଷା ପବନରେ ଉଦ୍ଧାର କରି ଆଣିଥିଲେ ଏବଂ ତାପରେ ସମସ୍ତେ ପ୍ରଶଂସାର ପାତ୍ର କରିଛନ୍ତି। ଆପଣ କେବେଠୁ କାମ କଲେଣି ଏ ଲାଇନରେ? କମ୍ ସେ କମ୍ 5 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି। କାମ କରୁଛନ୍ତି? କାମ କରି ଆସିଛି। ହଁ, କ'ଣ ପୋଷ୍ଟ ଦିଆହେଇଛି, କ'ଣ କାମ କରୁଛନ୍ତି? ପୋଷ୍ଟ ମୋର ଅଛି ଆମ୍ବୁଲାନ୍ସରେ ଆଟେଣ୍ଡାଣ୍ଟ ରୂପେ କାର୍ଯ୍ୟରତ କରି ଆସିଛି। ସେଦିନର କଥା ଥିଲା କ'ଣ, 25 ତାରିଖ ଦିନ, ସମୟ ସକାଳ 7:30, 7:30 ସମୟ। କଲ୍ ଆସିଥିଲା, ଆମେ ଯାଇ ପହଞ୍ଚିଥିଲୁ। ପହଞ୍ଚିବା ପରେ କିଛି ବାଟରେ ଯାଉଥିବା ମଧ୍ୟରେ ଗୋଟେ ବଡ଼ ଗଛ, ତା ପୂର୍ବରୁ ବି ତିନି ଚାରିଟା ଗଛକୁ ଆମେ ଆଡ଼େଇକିନା ଯାଇଛୁ। ଆଉ ସେ ଯେଉଁ ବଡ଼ ଗଛଟି ପଡ଼ିଥିଲା, ଯାହାଫଳରେ କି ଆମେ ଆଗକୁ ଯାଇପାରିଲୁନି। ସେ ସମୟରେ ଆମ ଅଫିସ୍ ମାଧ୍ୟମରେ କଥା ହେଇଥିଲୁ। କଥା ହେଲା ପରେ ଆମର ଅଫିସ୍ ବି କଥା ହେଇଥିଲେ, କଲର ଲାଇନ୍ ଆସିଥିଲେ, କଲର ବି କଥା ହେଲେ, କଲର ଥିଲେ ଯେ କି ଆମେ ପହଞ୍ଚୁଛୁ, ଟିକେ ଅପେକ୍ଷା କରନ୍ତୁ। ସେ ବି ଆସି ପାଖାପାଖି ଥିଲେ, ସେ ବି ସେ ଯାକେ ଆସିଲେ, କିନ୍ତୁ ସିଏ ବି ଆଉ ଆସିପାରିଲେନି। ଏପଟକୁ ଗଛ ପଡ଼ିଯାଇଛି, ଆସିପାରିଲେନି। ଆମେ ସେଇ ସମୟରେ କ'ଣ କଲୁ, ଆମର ଯେଉଁ ଷ୍ଟ୍ରେଚର ଫେଚର ଯାହା ସବୁ ଥିଲା ସେଠିକି ନେଇକି ଗଲୁ। ମୋ ସାଥିରେ ମୋ ଯେଉଁ ଷ୍ଟାଫ୍ ଆଉ ଦୁଇ ଜଣ ଥିଲେ, ଫାର୍ମାସି ସାର୍, ଡ୍ରାଇଭର ସାର୍, ସେ ବି ମୋ ସହିତ ବହୁତ ସାହାଯ୍ୟ ସହଯୋଗ କରିଛନ୍ତି। କିନ୍ତୁ ରାସ୍ତା କୌଣସି ନଥାଏ। ସେ ସମୟରେ ଆମେ ଯାଇ ସେଠି ପହଞ୍ଚିଲୁ। ପହଞ୍ଚିଲା ପରେ ଦେଖିଲୁ କରିବୁ କ'ଣ? ଏପଟରେ ଗଡ଼ିଆ, ସେପଟରେ ଗଡ଼ିଆ, ପୋଖରୀ ଚାରିପଟେ। ରୋଗୀ କେତେ ସିରିୟସ୍ ଥିଲା? ଗଛ କାହା ଉପରେ ପଡ଼ିଥିଲା? ରୋଗୀ କହୁଛନ୍ତି ତ ସେ ଗଛ, ଆମେ ତ ଡାଇରେକ୍ଟ ଦେଖିନଥିଲୁ, କିନ୍ତୁ କହୁଛନ୍ତି ଯେ ସେ ଗଛ ରୋଗୀଙ୍କ ଉପରେ ମାଡ଼ ହେଇଛି ବୋଲି। 25 ତାରିଖ ଦିନ ସକାଳୁ ବାତ୍ୟାରେ ମେଘ ପରିସ୍ଥିତି କ'ଣ ଥିଲା ତାଙ୍କ? ପହଞ୍ଚିଲା ପରେ ବହୁତ ସିରିୟସ୍ ଥିଲେ। ଏଭଳି ସିରିୟସ୍ ଦେଖିକି ଆପଣ ସେ ସମୟରେ ପହଞ୍ଚିଲେ, ଆମେ କେମିତି ବଞ୍ଚେଇବୁ, କେମିତି ଉଦ୍ଧାର କରିବୁ, ସେ ଚିନ୍ତା କରି ଗୋଟେ ଗଡ଼ିଆ ପୋଖରୀ ବାଟଟି ଥାଏ, ସେପଟରେ ଗଲୁ, ପହଞ୍ଚିଲୁ ଆଉ ନେଇକିନା ଆସିଲୁ। ଗୋଡ଼ ଖସି ଯାଉଥାଏ, ବର୍ଷା ମେଘ ପବନ ବହୁତ ଜୋରସେ ଲାଗି ରହିଥାଏ। ବେଡସିଟ୍ ଘୋରେଇକି ଆଣିଛି, ଆପଣଙ୍କୁ ଅଲଗା ଭିଡ଼ିଓ କରିବେ। ଷ୍ଟ୍ରେଚର ଆଣିବା ସମ୍ଭବ ହଉନଥିଲା? ଷ୍ଟ୍ରେଚର ଆଣିବା କୌଣସି ବହୁତ ବିକଳ୍ପ କରୁଛୁ, କିନ୍ତୁ ହେଇପାରିଲା ନାହିଁ, ବିଫଳ ହେଇଥିଲୁ। ଯାହାଫଳରେ ମୁଁ ନିଜେ ବାଧ୍ୟ ଥାଇ ବର୍ଷା ପବନ ହଉଥିଲା, ବିପଦ ବି ଥିଲା। ଆଜ୍ଞା। ଯିବା କଷ୍ଟ ହଉଥିଲା। କଷ୍ଟ ହଉଥିଲା। ଜଣକୁ ଉଠେଇ ଆଣିବା ଆହୁରି କଷ୍ଟ। ଆହୁରି କଷ୍ଟ। କାହିଁକି ଉଠେଇ ଆଣିବାକୁ ଇଚ୍ଛା ହେଲା? ଇଚ୍ଛା ହେଲା ଏଇଆ କି ଯେ ଜଣଙ୍କର ମୋ ଜୀବନ, ମେଘ ପବନ ଯେମିତି ହଉଛି, ମୁଁ କି ମୋର ଆମର ବି ଜୀବନ ବଞ୍ଚୁ ବା ଆମେ ଯୋଉ ରୋଗୀଙ୍କ ପାଇଁ ଆସିଛୁ ତାଙ୍କ ଜୀବନଟି ଉଦ୍ଧାର ପାଉ। ଉଦ୍ଧାର କରିବା ପାଇଁ ଆମର ବହୁତ ଇଚ୍ଛା ଶକ୍ତି ଆଗେଇ ଆସିଲା। ଆଚ୍ଛା, ଯେତେବେଳେ ନେଇକି ଆସି ପହଞ୍ଚିଲେ, ଡାକ୍ତରମାନଙ୍କ ରେସ୍ପଣ୍ଡ କେମିତି ଥିଲା ଆଉ ସେ ରୋଗୀର ଅବସ୍ଥା ଏବେ କେମିତି? ଡାକ୍ତର ସାର୍, ଆମେ ସେ ପହଞ୍ଚିବା ପହଞ୍ଚିବା ଯେତେବେଳେ ହେଇଯାଇଛୁ, ମେଡ଼ିକାଲ ସାମ୍ନାରେ ଆମେ ଗାଡ଼ି ଲଗେଇଛୁ, ସେଇ ସମୟରେ ମୁଁ ଷ୍ଟ୍ରେଚର ବାହାର କରିବା ପୂର୍ବରୁ ଆମର ଡକ୍ଟର ସାର୍ ତୁରନ୍ତ ବାହାରି ଆସିଥିଲେ ପଦାକୁ। ରସିମ ସାର୍ ଥିଲେ, ଆମର ବିଶ୍ୱଜିତ ସାର୍ ବି ଥିଲେ। ତୁରନ୍ତ ଆସି ପହଞ୍ଚି ସେ ଯେତେବେଳେ ସେ ଜାଗା ଉପରେ ପହଞ୍ଚିଲେ, ପହଞ୍ଚିଲା ପରେ ଦେଖିଲେ ଯେ ଡକ୍ଟର ଦେଖିଲା ପରେ ସାଙ୍ଗେ ସାଙ୍ଗେ ଏକ୍ସରେ ପାଇଁ ତାକୁ ଲେଖିଥିଲେ। ସେଇ ସମୟରେ ଆମକୁ ଅଲଗା ଜବ୍ ଆସିଥିଲା, ଆମେ ପଳେଇଥିଲୁ। କିନ୍ତୁ ସେଇ ସମୟ ଭିତରେ ଆମର ସାର୍ ଯେ ଭିତରେ ଥିଲେ, ପେସେଣ୍ଟ କେବିନରେ ଥିଲେ, ସେ ଦେଖିଲେ କିଛି ପଇସା ପଡ଼ିଛି। ଆଚ୍ଛା, ଇଚ୍ଛା ହଉଥିବ ଆପଣଙ୍କର, ଯୋଉ ପେସେଣ୍ଟକୁ ଆମେ ଏତେ କଷ୍ଟରେ ଆଣିଥିଲୁ, ସେ କେମିତି ଅଛନ୍ତି, ଏବେ କେମିତି ଅଛନ୍ତି, ଖବର ପାଉଛନ୍ତି? ତ ଖବର ଆମେ ପାଇନୁ ପେସେଣ୍ଟ କ'ଣ କେମିତି ଅଛନ୍ତି। ତଥାପି ଆମର ରଶ୍ମି ସାର୍ ଆଜି ଫୋନ୍ କରିଥିଲେ ସକାଳ ସକାଳୁ। ମୁଁ ଆଜି ଖବର ପାଇଲି ଯେ ପେସେଣ୍ଟ ଭଲ ଅଛନ୍ତି ଆଉ ମାନସ ବାବୁ ଭଲ କାମ କରିଛନ୍ତି, ବହୁତ ଧନ୍ୟବାଦ ଜଣାଇଛନ୍ତି ଆମର ଅଫିସରୁ ସାର୍। ଏବେ ଆପଣଙ୍କୁ ସବୁ ସ୍ତରରୁ ଧନ୍ୟବାଦ ଆସୁଛି। ଜଣେ ଆଟେଣ୍ଡାଣ୍ଟ, ଆଟେଣ୍ଡାଣ୍ଟ ଯଦି କହିବା, ସବୁଠୁ ତଳ ପୋଷ୍ଟଟି। ଏବେ ସବୁଠୁ ଉଚ୍ଚ ପଦସ୍ଥ ଅଧିକାରୀ କୁହନ୍ତୁ, ରାଜ୍ୟ ସରକାର କୁହନ୍ତୁ, ଆଉ ସାରା ଦେଶରେ ବିଭିନ୍ନ ଜାଗାରୁ ପ୍ରଶଂସା ପତ୍ର ଆସୁଛି। ସିଏ କାମ କରୁଛନ୍ତି ଯେତେବେଳେ ସେବା ଏ କାର୍ଯ୍ୟ। କାମ କରିଲା ପରେ ମୋତେ ବହୁତ ଖୁସି ଲାଗୁଛି। ମୋର ଇଚ୍ଛା ମଧ୍ୟ ଥିଲା ଆଗରୁ କରିବା ପାଇଁ, ଏବେ ବି ଇଚ୍ଛା ଅଛି। ଆଉ ବହୁତ ଆମର ଯୋଉ କୋଭିଡ ବେଳେ ବି ବହୁତ କଷ୍ଟ କରିଛୁ। ଆମର ରେଳ ଦୁର୍ଘଟଣା, ଆମର ଯୋଉ 52 କେସ୍ ଥିଲା, ସେଥିରେ ବି ବହୁତ କଷ୍ଟ କରିଛୁ। ଏମିତି ଆଗରୁ ଆହୁରି ଅନେକ କାମ କରିଛୁ। ଅର୍ଥ ପାଉଥିଲେ, ପ୍ରଶଂସା ପାଇଲେ, ଏ ଦିଟାରୁ କୋଉଟା ବେଶୀ ଆନନ୍ଦ? ପ୍ରଶଂସାଟା ବହୁତ ଭଲ ଲାଗୁଛି। ଅର୍ଥ ତ ଆଜି ପଇସା ଆଜି ଅଛି, କାଲି ନାହିଁ। କିନ୍ତୁ ଆମେ ଯୋଉ କାମଟି କରୁଛୁ, ଯୋଉ ସେବାଟି କରୁଛୁ, ସେ ସେବା ଆଉ ଜୀବନରେ ମିଳିବ ନ ମିଳିବ ତା ବି ଠିକ। ଆଶା କରିଥିଲେ ଏମିତି ବାତ୍ୟା ତ ବହୁତ କାମ କରୁଛନ୍ତି, ମତେ ପ୍ରଶଂସା ମିଳିବ ଟେକିକି ନେଲେ? ଏମିତି ଆଶା, ବିଶ୍ୱାସ, ଭରସା ନଥିଲା କି ଏମିତି ଆଶା ନଥିଲା ମୋତେ ପ୍ରଶଂସା ମିଳିବ କି କ'ଣ କରିବ, ମୁଁ ସହିତ କଳ୍ପନା କରିନଥିଲି। କାମ କରିବେ। କିନ୍ତୁ ମୋ କାମକୁ ମୁଁ ଆଖି ଆଗରେ ରଖି ମୋର ଯାହା କର୍ତ୍ତବ୍ୟ ଥିଲା ମୋ ପାଇଁ କରିଛି। କଲା ପରେ ମୋତେ ବହୁତ ଖୁସି ଲାଗୁଛି। ନିଶ୍ଚିନ୍ତ ଭାବରେ ଆମେ ଶୁଣୁଥିଲେ ଯେ ନିଷ୍ଠାପର ଭାବରେ କାର୍ଯ୍ୟ କଲେ ସଫଳତା ନିଶ୍ଚିନ୍ତ ଆସେ। ତାହାର ଉଦାହରଣ ମାନସ ବାବୁ, ଯେ ନିଷ୍ଠାପର ଭାବରେ କାମ କରୁଥିଲେ। କେବଳ ମାନସ ନୁହଁ, ଆହୁରି ଅନେକ ଯେଉଁମାନେ ବାତ୍ୟାରେ କାମ କରିଛନ୍ତି ସେମାନଙ୍କୁ ସାଧୁବାଦ ଜଣାଇବା। ଯେଉଁମାନେ ନିଷ୍ଠାପର ଭାବରେ ପ୍ରତି ବିଭାଗ କୁହନ୍ତୁ, ପୋଲିସ ବିଭାଗ କୁହନ୍ତୁ, ଜିଲ୍ଲା ପ୍ରଶାସନ କୁହନ୍ତୁ, ଚିକିତ୍ସା ଅଧିକାରୀ କୁହନ୍ତୁ, କିମ୍ବା ଯିଏ ବି କାମ କରୁଥିଲେ ବାତ୍ୟାରେ ଲୋକଙ୍କ ବଞ୍ଚେଇବା ପାଇଁ, ସମସ୍ତଙ୍କୁ ସାଧୁବାଦ ଜଣାଇବା ଆଉ ମାନସଙ୍କ ପରି ସମସ୍ତେ ନିଷ୍ଠାପର ହେବା ପାଇଁ ସମସ୍ତଙ୍କୁ ଅନୁରୋଧ କରିବା।